ସରକାରଙ୍କ ନୀତି ନିୟମକୁ ଆଖି ମିଟିକା ମାରି ଆସିକା ଥାନା ତଥା ଶେରଗଡ଼ ତହସିଲ ଅଧୀନସ୍ଥ ଗୁଡ଼ିସ୍ତର ବାଲେଶ୍ୱର୍ଯ୍ୟରୁ ନିର୍ଦ୍ଧାରିତ ଅଞ୍ଚଳ ବାହାରୁ ବେଆଇନ ଭାବେ ବାଲି ଖନନ ଓ ଉତ୍ତୋଳନକୁ ନେଇ ଗୁଡ଼ିସର ଘାଟରେ ଉତ୍ତେଜନା ପ୍ରକାଶ ପାଇଥିଲା। ନିସ୍ତାରୀ ଓ ତାଙ୍କ ସହଯୋଗୀ ପ୍ରଶାସନିକ ଆଇନକୁ ବେଖାତିର କରି ଏଭଳି କଳା କାରନାମା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସବୁକିଛି ପ୍ରଶାସନିକ ଅଧିକାରୀ ଓ ତଳୁଆ କର୍ମଚାରୀଙ୍କ ଜ୍ଞାତ ସ୍ତରରେ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ପାକଡ଼ି ଗ୍ରାମବାସୀ। ଏଭଳି ବେଆଇନ କାର୍ଯ୍ୟକଳାପ ପ୍ରତି କିଛି ଅଧିକାରୀ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଲିଜ୍ଧାରୀ ଓ ବିଭାଗୀୟ ଅଧିକାରୀଙ୍କ ସଲା ସୂତ୍ରରେ ବେଆଇନ ବାଲି ଖନନ ଉତ୍ତୋଳନ ଯୋଗୁଁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପିତ୍ତଳ ପଞ୍ଚାୟତ ପାକେଡ଼ି ଗ୍ରାମରେ ଶେରଗଡ଼ ତହସିଲ ତଥା ଆସିକା ଥାନା ଅଧୀନସ୍ଥ ଗୁଡ଼ିସର ଗ୍ରାମ ବାଲେଶ୍ୱର୍ଯ୍ୟରୁ ବାଲି ଉତ୍ତୋଳନ ନିମନ୍ତେ ଲିଜ୍ଧାରୀଙ୍କୁ ଅନୁମତି ମିଳିଛି। ଲଘୁ ଖଣିଜ ବିଭାଗ ପକ୍ଷରୁ 28.520 ଡେସିମିଲ୍ ଅଞ୍ଚଳରୁ ବାଲି ଉତ୍ତୋଳନ ନିମନ୍ତେ ମଞ୍ଜୁରୀ ମିଳିଛି ଏବଂ ଖଣିଜ ବିଭାଗ ପକ୍ଷରୁ ଖୁଣ୍ଟ ପୋତା ଯାଇଛି। କିନ୍ତୁ କିଛିଦିନ ହେବ ନିର୍ଦ୍ଧାରିତ ଅଞ୍ଚଳ ବାହାରୁ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଗ୍ରାମବାସୀଙ୍କ ଦୃଷ୍ଟିଗୋଚର ହେଉଥିଲା, ଫଳରେ ପାକିଡ଼ି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ବିରୋଧ କରି ମଙ୍ଗଳବାର ଘଟଣାସ୍ଥଳରେ ପାକୁଡ଼ି ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ରତିବାଦ କରିବା ସହ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଉକ୍ତ ଘଟଣା ପରେ ଲିଜ୍ଧାରୀ ଆସିକା ଥାନାରେ ଏତଲା ଦେବା ପରେ ଆସିକା ପୋଲିସ ପାକୁଡ଼ି ଗ୍ରାମ ଫେରି ଯାଇଥିଲେ। ପରଦିନ ଆସିକା ପୋଲିସ ଏତଲାରେ ଉଲ୍ଲେଖ ଥିବା ଗ୍ରାମବାସୀଙ୍କୁ ଥାନାକୁ ଡାକିଥିଲେ। ଏହାର ପ୍ରତିବାଦରେ ଗ୍ରାମର ଶହ ଶହ ମହିଳା ପୁରୁଷ ଥାନାରେ ପହଞ୍ଚିଥିଲେ। ଆଲୋଚନା କରିବା ପରିବର୍ତ୍ତେ 10 ଜଣ ଗ୍ରାମବାସୀଙ୍କୁ ଗିରଫ କରିଥିଲେ। ଗ୍ରାମବାସୀଙ୍କୁ ଗିରଫ କରିବା ପରେ ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ଆମ ଅଞ୍ଚଳରୁ ବାଲି ଉତ୍ତୋଳନ ବନ୍ଦ ହେଉ, ବାଲି ଲିଜ୍ଧାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କେସ୍ ବନ୍ଦ କରି ନିର୍ଦ୍ଦୋଷରେ ଖଲାସ କରାଯାଉ, ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ପାକିଡ଼ି ଗ୍ରାମବାସୀ ଭୋଟଦାନରୁ ନିର୍ବୃତ ରହିବେ ବୋଲି ଜଣାଇଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।